ସରକାର ଗଠନ କଲା ପରେ ଏଇଟା ପ୍ରଥମ ଗସ୍ତ ଥିଲା ଏବଂ ପାର୍ଲିଆମେଣ୍ଟରେ ବହୁତ ପୁରୁଣା ସହଯୋଗୀ ସାଂସଦମାନଙ୍କ ସାଙ୍ଗରେ, ଓଡ଼ିଶାର ସାଂସଦମାନଙ୍କ ସାଙ୍ଗେ ଭେଟ ହେଲା। ସେ କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ମୁଁ ସାକ୍ଷାତ କରିଥିଲି ଏବଂ ଓଡ଼ିଶାର ବିଗତ ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାର ଯେଉଁ ସକ୍ସେସ୍ ଷ୍ଟୋରି, ତାର ମଧ୍ୟ 7ଟା ବୁକଲେଟ୍ ଆମେ ଗୃହମନ୍ତ୍ରୀଙ୍କୁ ପ୍ରଦାନ କଲୁ ଏବଂ ଓଡ଼ିଶା ନିରବଚ୍ଛିନ୍ନ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ପ୍ରାକୃତିକ ବିପର୍ଯ୍ୟୟ ଜନିତ ଯାହା ଯାହା ଛୋଟ ବଡ଼ ସମସ୍ୟା ଅଛି, ସେ ବାବଦରେ କେନ୍ଦ୍ର ସରକାରଙ୍କର ସହାୟତା ମୁଁ ଲୋଡ଼ିଥିଲି। ଆମେ ଆହୁରି 800 ଖଣ୍ଡେ ସାଇକ୍ଲୋନ୍ ଏବଂ ବନ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ଚାହୁଁଛୁ, ଯେଉଁଥିରେ ଲୋକମାନେ ଉପକୃତ ହେବେ। ସେଥିପାଇଁ 2000 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଓଡ଼ିଶାର ଯେଉଁ କୋଷ୍ଟାଲ ଲାଇନ୍ ଅଛି, ସେଇଟା ମଧ୍ୟ ପାଖାପାଖି 600 କିଲୋମିଟର, ଯେଉଁଥିରେ ମୃତ୍ତିକା ସ୍ଖଳନ ହେଉଛି। ତେଣୁ ତାକୁ ପ୍ରୋଟେକ୍ଟ କରିବା ପାଇଁ ସେ ବାବଦରେ ମଧ୍ୟ ଗୃହ ବିଭାଗର ସହାୟତା ଲୋଡ଼ିଥିଲି। ଆଗୁଆ ସୂଚନା, ପାଣିପାଗ ସୂଚନାଟାକୁ ଟିକେ ଆହୁରି ଆଧୁନିକକରଣ କରିବା ପାଇଁ ସେ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ପୃଥିବୀର ସର୍ବଶ୍ରେଷ୍ଠ କାରିଗରୀ କୌଶଳ ମହଜୁଦ ଅଛି, ସେଥିରେ ମଧ୍ୟ ତାଙ୍କର ସହାୟତା ଲୋଡ଼ିଥିଲି। ଏବଂ ମୋଟାମୋଟି ଭାବରେ ବହୁତ କ୍ଷତିଗ୍ରସ୍ତ ହେଉଛି ବିଜୁଳି ବିଭାଗ, ଶକ୍ତି ବିଭାଗ ସବୁଠାରୁ କ୍ଷତିଗ୍ରସ୍ତ ହେଉଛି, ଯେହେତୁ ତାର ସବୁ ଟ୍ରାନ୍ସଫର୍ମର ସବୁ ଜମି ଉପରେ ଅଛି। ତେଣୁ ବହୁତ ସମୟରେ ପାଣି ଆସିଗଲେ ଲମ୍ବା ସମୟ ପର୍ଯ୍ୟନ୍ତ ବିଜୁଳି ବିଭ୍ରାଟ ହେଉଛି, ବିଜୁଳି କାଟ ହେଉଛି, କ୍ଷତିଗ୍ରସ୍ତ ଅଞ୍ଚଳରେ ଆଲୁଅ ପହଞ୍ଚି ପାରୁନାହିଁ। ତେଣୁ ଚିନ୍ତା କରୁଛୁ, ଯଦି ସମ୍ଭବପର ହୁଅନ୍ତା, ଓଡ଼ିଶାରେ ଏବଂ ମୁଖ୍ୟତଃ ବନ୍ୟା ପ୍ରଭାବିତ ଅଞ୍ଚଳ ଯାହା ଓଡ଼ିଶାରେ ଅଛି, ସେଠି ଯଦି ଶକ୍ତି ବିଭାଗର ତାର ଏବଂ ଯନ୍ତ୍ରପାତି ଅଣ୍ଡରଗ୍ରାଉଣ୍ଡ ହୋଇପାରନ୍ତା, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଶକ୍ତି ବିଭାଗର କ୍ଷତି ମଧ୍ୟ ହୁଅନ୍ତା ନାହିଁ ଏବଂ ଲୋକେ ମଧ୍ୟ ଅନଇଣ୍ଟରପ୍ଟେଡ୍ ନିରବଚ୍ଛିନ୍ନ ଆଲୁଅ ପାଇପାରନ୍ତେ। ସେଥିପାଇଁ ମଧ୍ୟ ମୋଟାମୋଟି 7500 କୋଟି ଟଙ୍କା ପ୍ରାଥମିକ ସ୍ତରରେ ଖର୍ଚ୍ଚ ହେବ କେବଳ ସେଇ ଅଞ୍ଚଳରେ, ଯେଉଁ ସମୟରେ ଯେଉଁ ଅଞ୍ଚଳରେ ସବୁ ପ୍ରାୟତଃ ବନ୍ୟା ବାତ୍ୟା ଆସିଥାଏ। ଓଡ଼ିଶାରେ ଗଲେ ତ ଆହୁରି ବେଶୀ ଖର୍ଚ୍ଚ ହେବ। ତେଣୁ ଏଭଳିଆ କାମ ପାଇଁ କେନ୍ଦ୍ରର ସହାୟତା ଆବଶ୍ୟକତା ଥିଲା। ସେ ବାବଦରେ ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ ମୋର କଥା ହେଇଥିଲା।